ଗରମ ଖାଦ୍ୟ ଖାଉଥିବ ପିଲାମାନେ ମନେ ରଖ, ତଟକା ତଟକା ଫଳ ଖାଉଥିବ ପିଲାମାନେ ମନେ ରଖ, ଧୋଇ ଖାଉଥିବ ଫଳ ପନିପରିବାକୁ ତୁମେ ମନେ ରଖ, ଧୂଳି ବସିଥିବା ଖାଦ୍ୟ କେବେ ହିଁ ଖାଇବ ନାହିଁ ମନେ ରଖ। ପାଉରୁଟି ଭୋଜି ଖାଇବ ନାହିଁ ଟିପିଲେ ମନେ ରଖ, ଦେହ ଖରାପ ହୋଇବ ଖାଇଲେ ସବୁ ପୁଣି ମନେ ରଖ, ଖାଦ୍ୟ ବାସି ହୋଇଗଲେ ରୋଗ ଜୀବାଣୁ ବଢ଼ନ୍ତି ମନେ ରଖ, ରୋଗ ଜୀବାଣୁ ପସନ୍ତି ମାଛି ଦ୍ୱାରା ଆମ ଦେହେ ମନେ ରଖ। ଧୂଳି ବସିଥିବା ଖାଦ୍ୟ ଖାଇବ ନାହିଁ ଟିପିଲେ ମନେ ରଖ, ଏହା ଖାଇଲେ ତ ପୁଣି ଡାକ୍ତରଖାନାକୁ ଯିବ ମନେ ରଖ, କୂଅ ପୋଖରୀର ଜଳ ପିଇବ ନାହିଁ ଟିପିଲେ ମନେ ରଖ, ପେଟ ରୋଗରେ ପଡ଼ିବ ଘାଣ୍ଟି ହେଉଥିବ ତୁମେ ମନେ ରଖ। ଜଳ କିପରି ଦୂଷିତ ହୁଏ? କଳକାରଖାନାର ଜଳ, ମଲା ଗାଈଗୋରୁ, ମୂର୍ତ୍ତି ଇତ୍ୟାଦି ଭସାଇଲେ ଜଳ ଦୂଷିତ ହୁଏ। ସେ ବିଷୟରେ ବର୍ତ୍ତମାନ ମୁଁ ଗୀତରେ କହୁଛି। ନାଳର ଜଳ ପୁଣି ପୋଖରୀ ଜଳ କିପରି ଦୂଷିତ ହୁଏ? ନଦୀର ଜଳ, ନାଳର ଜଳ ପୁଣି ପୋଖରୀ ଜଳ କିପରି ଦୂଷିତ ହୁଏ? ନଦୀର ଜଳ ଗାଈ ମଇଁଷି ମଲେ, ଗାଈ ମଇଁଷି ମଲେ ପୁଣି ଲୁଗା କାଚିଲେ, ପୋଖରୀ ହୁଡ଼ାରେ ଯାଇ ଝାଡ଼ା ଫେରିଲେ। ନାଳ ନର୍ଦ୍ଦମା ପାଣି ଆଉ ବରଷା ପାଣି ନଦୀରେ କରିଲେ ପୁଣି ମୂର୍ତ୍ତି ଭସାଣି, ନାଳ ନର୍ଦ୍ଦମା ପାଣି ଆଉ ବରଷା ପାଣି ନଦୀରେ କରିଲେ ପୁଣି ମୂର୍ତ୍ତି ଭସାଣି। ରାସାୟନିକ ସାର, ରାସାୟନିକ ସାର ଜୀବଜନ୍ତୁଙ୍କ ଶବ ଆବର୍ଜନା ଅଳିଆକୁ ପକାଉଥିବ, ବାଉଁଶ କାଠ ନଳିତା ପଚାଇଲେ କାରଖାନାର ଦୂଷିତ ଜଳ ମିଶିଲେ, ବାଉଁଶ କାଠ ନଳିତା ପଚାଇଲେ କାରଖାନାର ଦୂଷିତ ଜଳ ମିଶିଲେ, କୂଅ ପାଖରେ ପୁଣି, କୂଅ ପାଖରେ ପୁଣି ବାସନ ମାଜୁଥିଲେ, ଘରର ଅଳିଆ ନେଇ ଗଦା କରିଲେ। ଏହା କରିବା ନାହିଁ ସୁସ୍ଥ ରହିବା ପାଇଁ, ଜଳ ହିଁ ଜୀବନ ମନେ ରଖରେ ଭାଇ, ଏହା କରିବା ନାହିଁ ସୁସ୍ଥ ରହିବା ପାଇଁ, ଜଳ ହିଁ ଜୀବନ ମନେ ରଖରେ ଭାଇ, କୂଅ ପାଖରେ ପୁଣି, କୂଅ ପାଖରେ ପୁଣି ପାଇଖାନା କରିଲେ, ଗାଧୋଇ ବାଲୁଗା ସଫା ଆଦି କରିଲେ। ବଡ ବଡ ସହରେ ଯୋଗାଏ ପାଇପ ପାଣି, ପାଇପ ଫାଟିଲେ ଆସେ ଗୋଳିଆ ପାଣି, ବଡ ବଡ ସହରେ ଯୋଗାଏ ପାଇପ ପାଣି, ପାଇପ ଫାଟିଲେ ଆସେ ଗୋଳିଆ ପାଣି, ପିଲେ ମନେ ରଖିବ, ପିଲେ ମନେ ରଖିବ ନଳକୂପର ଜଳ ବ୍ୟବହାର କଲେ ସ୍ୱାସ୍ଥ୍ୟ ଭଲ ରହିବ, ବ୍ୟବହାର କଲେ ସ୍ୱାସ୍ଥ୍ୟ ଭଲ ରହିବ, ବ୍ୟବହାର କଲେ ସ୍ୱାସ୍ଥ୍ୟ ଭଲ ରହିବ। ଦୂଷିତ ଜଳ ବ୍ୟବହାର ଦ୍ୱାରା ଆମର ସାଧାରଣତଃ ପେଟ ରୋଗ, ଚର୍ମ ରୋଗ ଏବଂ ଗୃହପାଳିତ ପଶୁଙ୍କୁ ମଧ୍ୟ ବିଭିନ୍ନ ରୋଗ ହୋଇଥାଏ। ଆଉ ପିଲେ ମନେ ରଖ,
एक घन सेंटीमीटर दूषित पोखरी जल में लक्ष लक्ष रोग जीवाणु रही था। पानी जल को विशुद्ध करने किपरि एवं मुझे शुण जल को संपूर्ण विशुद्ध करिवार उपाय गुड़िक हैला पानी को फुटाइब पानी रखिबा पाई बा पानी पीबा पाई परिष्कार पात्र व्यवहार करिब पानी रखुथिबा पात्र रु पानी को डंकी द्वारा काढ़ पानी पीबा समय रे हाथ को ग्लास मध्यरे पुराइब नहीं पीबा ग्लास को पानी रखुथिबा पात्र मध्यरे बुड़ाइब नहीं। एही गीत माध्यम रे तुम्हें खाद्य और जल किपर दूषित हुए जानी पार्ल तो पिला माने हाँ गुरुमा।